ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ତ ସକାଳ ହେଇଗଲା। ସବୁଦିନ ପରିକା ଆମେ ଗୋଟେ ରୋବଟ୍ ଟାଇପ୍ର ହେଇଗଲୁଣି ଯେ ସକାଳୁ ଉଠ, ପୁଣି କାମରେ ଲାଗିଯାଅ। କ'ଣ କରିବା, କେମିତି ଯିବା, କାହାକୁ କ'ଣ ପ୍ୟାକିଂ କରିକି ଦେବା, ସେଇ କଥା। ତ ଏବେ ଭାତ, ଇଏ ତ ଡାଲି ହେଇଗଲା। ଗୋଟେ ହରଡ଼ ଡାଲି ଆଜି କରିଦେଇଥିଲି। ତ ଶିମ୍ବ ଆଉ ଆଳୁ ପକେଇକି ତାକୁ ଏମିତି କଷା ଭଳିଆ ଟିକେ କରିଦେଇଥିଲି, ପିଆଜ ରସୁଣ ଏମିତି ଦେଇକି। ତାପରେ ଭାତ। ତ ଏଗୁଡ଼ା ସବୁ ରୋଷେଇବାସ ସରିଗଲା, ମୁଁ ରେଡ଼ି ହେଇଗଲି। ପୂଜା ପୂଜି ସବୁ ସରିଲା। ଘର ଝାଡ଼ୁ ଫାଡ଼ୁ ସବୁ ଏକଦମ, ଘର ଝାଡ଼ୁ, ପୂଜା ପୂଜି। ଡଷ୍ଟବିନ୍ ବାଲା ଦିନେ ଦିନେ ଆସେନି, ସେ ଡଷ୍ଟବିନ୍ଟାକୁ ବି ମୁଁ ଧରିକିରି ଯାଇକି ସେପଟେ ରଖିକି ଯାଏ। ତ ଏବେ ହଜବେଣ୍ଡ ପାଇଁ ବାଢ଼ି ଦେଉଛି। ସେ ବି ଶୋଇଛନ୍ତି, କାହିଁକି ତାଙ୍କୁ ଡିଷ୍ଟର୍ବ କରିବି? ମୋ କାମ ତ ସକାଳୁ କରିକି ଯିବାଟା। ତ ଏଠି ଏବେ ଶିମ୍ବ ଆଳୁ ଭାତ ଆଉ ଡାଲି ତାଙ୍କ ପାଇଁକି ବାଢ଼ି ଦେଇକି ମୁଁ ଫଟାଫଟ ଆଉ ପୁଅର ପ୍ୟାକିଂ କରିଦେଇଛି। ତାର ଗୋଟେ ରାଇସ୍ରେ ସବୁ ପ୍ରକାର ପରିବା ପକେଇକିରି, ଆମର ଏପଟେ ସାଉଥ୍ ପଟେ କରନ୍ତି ବେଶୀବେଳେ ଭାତ, ବିନ୍ସ ଆଉ ଗାଜର ପକେଇକି, ସେଇଟା କରିଦେଇଥିଲି। ଆଉ ମୋ ପାଇଁକି ବି ଏଇ ଭାତ ଏମିତି ସବୁ ଯାହା କରିଛି, ସେଇଟା ମୁଁ ପ୍ୟାକିଂ କରିଦେଇଛି ନେଇକି ଯିବା ପାଇଁକି। ପୁଅ କହିଲା, ମୁଁ ଏଇଟା ରାଇସ୍ ଆଉ ଏଇଟା ନେବିନି। ତ ତାର ଟିକେ ବିସିବେଳା ଭାତ ପ୍ୟାକିଂ କରିଦେଇଛି। ସେଥିରେ ବିସିବେଳା ଭାତ ମୁଁ ଯେତେବେଳେ କରେ, ପିଲାମାନେ ବହୁତ ଖୁସିରେ ଖାଇଦିଅନ୍ତି। ତ ମୁଁ ଦେଖେ, ହଁ ଠିକ୍ ଅଛି, ତେନ୍ତୁଳି ଚକଟିକି ପକାଇଦେଲେ ଖଟାଟା ଟିକେ ଭିତରକୁ ବି ଠେସା ଦେଇଦିଏ। ଆଉ ତ ସେଇଟା କରିଦେଲି, ପ୍ୟାକିଂ କରିଦେଲି। ଛୁଆମାନଙ୍କୁ ଯେଉଁଟା ପସନ୍ଦ ଦେଇଦେଲେ ଗୋଟେ କାମ ସରିଲା। ତ ଏବେ ଖାଇବା ପତ୍ର ତାଙ୍କର ନେଇକି ଟେବଲ୍ ଉପରେ ରଖିଦେଉଛି। ସିଏ ଉଠିଲେ ତାଙ୍କର ଖାଇବେ, ଆଉ କୌଣସି ଇଏ ନାହିଁ। ତ ମୁଁ ଏବେ ଫଟାଫଟ ସକାଳ କାମ କରିକିରି ମୁଁ ଏବେ ଯାଉଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ସ୍କୁଲରୁ ଆସିଲା ପରେ କ'ଣ କରିବି, ମୁଁ ପୁଣି କହିବି ଆଉ ଭିଡ଼ିଓ ଛାଡ଼ିବି। ବାଏ।